ଗୋଟେ ସର୍ବଭାରତୀୟ ଦଳ 140 ବର୍ଷର ଦଳ ଆମ ଭିତରେ ଯଦି କିଛି ହେଉଛି ଶୃଙ୍ଖଳା କମିଟି ଜରିଆରେ ସଂଶୋଧନ କରାଯାଉ ସମାଧାନ କରାଯାଉ କିନ୍ତୁ ଯିଏ ଯେତେବେଳେ ଯେଉଁଠି ପାଇବ ବିବୃତ୍ତି ଦେବ ଯିଏ ଯେତେବେଳେ ଚାହିଁବ କଂଗ୍ରେସଟାକୁ ଡ୍ୟାମେଜ୍ କରିବ ଯିଏ ଯେତେବେଳେ ଚାହିଁବ ନିଜ ପର୍ସନାଲ ସୁବିଧା ପାଇଁ କି କଂଗ୍ରେସଟାକୁ ୟୁଜ୍ କରିବ ଏଇଟା ହେବା ଉଚିତ ନୁହଁ। ନା ଏଇଟା ହେବା ଉଚିତ ନଥିଲା। ମୁଁ ଆଗରୁ କହିଛି ଆମେ ଖରାରେ ଖଟିକିରି ଆକ୍ରାନ୍ତ ଭୋଟ ଭିକ୍ଷା କରୁଛୁ। ଆମେ ଯଦି କହିବା ଜଣେ ସିନିୟର ଲିଡ଼ର କଂଗ୍ରେସ ତୁମକୁ ଷ୍ଟେବୁଲ କରିଛି ଯେ କଂଗ୍ରେସକୁ ଲୋକ ମିଳିବନି 147 ସିଟ୍ କ୍ୟାଣ୍ଡିଡେଟ୍ ସେ ମଗାନ୍ତୁ ନ ମୋର ଖାତିର ନାହିଁ କାରଣ ମୁଁ କଂଗ୍ରେସକୁ କେବେ ଧୋକା ଦେଇନି କଂଗ୍ରେସକୁ ଏ ଜନ୍ମରେ ଧୋକା ଦେବାର ନାହିଁ। କଂଗ୍ରେସକୁ ବେପାର କରି ମୁଁ କେବେ ଲଗେଇନି ନିଜ ସୁବିଧା ପାଇଁ କଂଗ୍ରେସକୁ କେବେ ବ୍ୟବହାର କରିନି ଲୋକଙ୍କ କାମ ପାଇଁ କରିଛି। ନିହାତି ଯେଉଁମାନେ ଡିସିପ୍ଲିନ୍ ଭାଙ୍ଗୁଛନ୍ତି ଶୃଙ୍ଖଳା ଭାଙ୍ଗୁଛନ୍ତି ଆକ୍ସନ୍ ନେବା ନିହାତି ଆବଶ୍ୟକ।